ଏକୁଟିଆ ବାରାପତି। ଟାଣି ନେ ଟାଣି ନେ ମୁଁ କାଳିଆ ମାର ଛାୟାଟା ପିନ୍ଧିକି ଘରକୁ ପଳଉଛି। କିସ ହେଇଛି କିଛି କୁହନି ସତ୍ୟ ଭାଇ, ଘରେ ମୁଁ ବହୁତ ଟେନସନ୍ ଅଛି। ବଜାତ ମାଇକିନା ମୋର ଜମ ପାଖରୁ 10ଟା ମଥା ନେଇକି ଆସିଛି। ସବୁ କଥାର ମୁଣ୍ଡ ଖେଳଉଛି। ଯେ କାମକୁ ଗୋଟେ ବାହାରିକି ଯାଉ ସବୁ କଥାର ସିଏ ମୁଣ୍ଡ ବୁଲଉଛି। ଘରେ ଟିକେ ଶାନ୍ତିରେ ରହିବା ପାଇଁ ଦଉନାହିଁ ସିଏ। ଟିକେ ରହ ଭାଇ, ସବୁ କାମରେ ମଝିକୁ ଆସୁଛି। ସବୁ କାମର ମଝିର କଥା କହୁଛି। ଭାଇ ତାହେଲେ ତୁମକୁ ଗୋଟେ କଥା କହିବି, ରଖିବ? କ'ଣ କୁହ? ତୁମକୁ ଟ୍ରକ୍ ଚଲାଣି ଆସେ? ଆସେ, କିନ୍ତୁ ଟ୍ରକ୍ ଚଲାଇବା ସାଙ୍ଗରେ ମାଇକିନାର କ'ଣ ସମ୍ପର୍କ? କଥାଟା ଶୁଣ, ତୁମେ ସବୁ କାମରେ ଯେହେତୁ ତୁମ ସ୍ତ୍ରୀ ମଝିକୁ ଆସୁଛି, ତୁମେ ଟ୍ରକ୍ ବି ଚଲେଇବ। ଟ୍ରକ୍ ଚଲେଇଲେ ତୁମ ସ୍ତ୍ରୀ ମଝିକୁ ଆସିବ, ତାପରେ ସିନା ନା ରହିବ ବାଉଁଶ, ନା ବାଜିବ ବଇଁଶୀ।